ଭିତରେ ପାହାଡ଼ଟିଏ। ପାହାଡ଼ ତଳେ ଝରଣାଟିଏ ଝରଝର କରି ବହି ଯାଉଥାଏ। ଝଲମଲ ପାଣିରେ ମାଛମାନେ ଫକ ଫକ ଡିଆଁ ଡିଁ କରୁଥାନ୍ତି। ଏହି ସମୟରେ ଝରଣା ପାଖରେ ଛେଳିଟିଏ ଯାଉଥାଏ। ଛେଳିଟି ଝଲମଲ ପାଣିକୁ ଦେଖିଲା ଏବଂ ଝଲମଲ ପାଣିକୁ ଦେଖି ତାର ଗାଧୋଇବା ପାଇଁ ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ଛେଳିଟି ପାଣି ଭିତରକୁ ଡେଇଁ ପଡ଼ିବାରୁ ତାର ଗୋଡ଼ଟି ଗୋଟିଏ ବଡ଼ ମାଛ ଦେହରେ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ମାଛଟି ଛେଳିର ଗୋଡ଼କୁ କାମୁଡ଼ି ଦେବାରୁ ଛେଳିର ଦେହଟି ଝିମଝିମ ହୋଇଗଲା ଏବଂ ସେ ଭୟରେ ପାଣି ବାହାରକୁ ବାହାରି ପଳାଇଲା। ସେହିଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ ଏବଂ ସେ ପାଣିକୁ ଡରେ।